चलो कहतु कि जगन्नाथ बाबू এটা আমার নিউ ফার্মর, এটা তাঁর সেকেন্ড ব্যাচ। ଏବେ ସେ ଫାର୍ଷ୍ଟ ବ୍ୟାଚ୍ରେ ବହୁତ ସୁନ୍ଦର ରେଜଲ୍ଟ କରିଥିଲେ। ଆମର କଷ୍ଟିଂ ଥିଲା 80 ଟଙ୍କା 43 ପଇସା, କିନ୍ତୁ ସିଏ 78 ଟଙ୍କା ଦେଇଥିଲେ, ବହୁତ ସୁନ୍ଦର 36 ଦିନରେ। ଆଉ ଗୁଡ୍ ଫାର୍ମର ତାଙ୍କର ନ୍ୟୁ ପ୍ଲାନିଂ ଅଛି, ଗୋଟେ 20,000 ଇସି ଫାର୍ମ ହେବ। ସେକେଣ୍ଡ ବ୍ୟାଚ୍ ପଡ଼ିଛି ଆମର ତ ଆଇବିର ରସ୍ ବ୍ରିଡ୍, ଆଉ ରସ୍ ବ୍ରିଡ୍ରେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଆଉ ସିଏ ହେଡ୍ ଥିଲେ ବୋଲି ତାଙ୍କୁ 13 ଦିନରେ ଚିକ୍ସ ମିଳିଛି। ଆଉ 13 ଦିନ ଆମର ଗ୍ରେଡ୍ ଏ ବି ସି ରେ ଖାତା କ୍ଲୋଜ୍ ହେଲେ ମ୍ୟାକ୍ସିମମ୍ 15 ଦିନ ଭିତରେ ଚିଆ ମିଳିବ, କିନ୍ତୁ ତା ତଳକୁ ଗଲେ ଟାଇମ୍ ଲାଗିବ। ତେଣୁ ସିଏ ଭଲ ରେଜଲ୍ଟ କରିଛନ୍ତି ବୋଲି ତାଙ୍କୁ ବହୁତ ଶୀଘ୍ର ଚିକ୍ ଦିଆଯାଇଛି। ଆଶା କରୁଛି ଏଇଟା ବି ତାଙ୍କର ବହୁତ ସୁନ୍ଦର ରେଜଲ୍ଟ ହଉ। ଭଗବାନଙ୍କୁ ମୁଁ ଆଶୀର୍ବାଦ ପ୍ରାର୍ଥନା କରୁଛୁ ଯେ ଏଇଟାକ ସିଏ ଆମର 2100 ଉପରେ ବଡି ୱେଟ୍ ଅଛି ବୋନସ୍। ଆଉ ମୋର ଆଶା ସେ 36 ଦିନରେ ତାକୁ 2100 ନୁହଁ 2200 ପ୍ଲସ୍ କରିକି ଦେବେ। ରହିବି। थैंक यू।